ସାନବେଳୁ ଲାଗୁଥିଲା ଦୁର୍ଗା ପୂଜା ମାନେ ନୂଆ ଡ୍ରେସ୍ ପିନ୍ଧିବା, ମାର୍କେଟ ବୁଲିବା ଆଉ କେତେ ବେଶୀ ମେଢ଼ ଦେଖିବା। ଆଉ ଏବେ ଯାଏଁ ବି ମୋତେ ସେୟା ହିଁ ଲାଗୁଥିଲା। ଦୁର୍ଗା ପୂଜା ମାନେ ନୂଆ ଡ୍ରେସ୍ ପିନ୍ଧା, ମାର୍କେଟ ବୁଲା, ମେଢ଼ ଦେଖା ଆଉ କାଉଣ୍ଟର ବନ୍ଦ ହେବା ଆଗରୁ ମାଲ ଆଣିକି ଷ୍ଟକ୍ ରଖିବା। କିନ୍ତୁ ମୋର ଏ ସବୁ ଧାରଣା ଏକାଥରେ ଚେଞ୍ଜ ହେଇଗଲା, ଯେବେ ଏଇ ଦୁର୍ଗା ପୂଜାରେ ମୋତେ କଲିକତା ଯିବାର ଗୋଟେ ଚାନ୍ସ ମିଳିଲା। ନମସ୍କାର ସାଙ୍ଗମାନେ, ମୋ ନାଁ ବିକ୍ରାନ୍ତ। 2023ର ମୁଁ ଯେବେ ଫାଷ୍ଟ କଲିକତା ଆସିଥିଲି, ମୋ ଫ୍ରେଣ୍ଡ ଜଣେ ମୋତେ କହିଥିଲା, "ଏ ସହରର ଅସଲି ଚମକ ଦେଖିବାର ଅଛି ନା, ତ ଦୁର୍ଗା ପୂଜାରେ ଆସିବୁ ଭାଇ।" ସମସ୍ତେ କୁହନ୍ତି, ବର୍ଷର 355 ଦିନ ଏଠି ଏ 10 ଦିନର ମହାପର୍ବର ଅପେକ୍ଷା ଆଉ ପ୍ରସ୍ତୁତିରେ ବିତିଯାଏ। ପୁରା ସହର ମାଙ୍କ ଆଗମନ ପାଇଁ ସୁସଜ୍ଜିତ ଆଉ ଚଳଚଞ୍ଚଳ ହୋଇପଡ଼େ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ମା ଦୁର୍ଗାଙ୍କ ମହିଷାସୁର ମର୍ଦ୍ଦିନୀ ରୂପ ତ ଆମେ ସାନବେଳୁ ଦେଖୁଛୁ, କିନ୍ତୁ କଲିକତାରେ ଏଇ ପାରମ୍ପରିକ ରୂପରୁ ଭିନ୍ନ ମାତାଙ୍କ ଏମିତି ସୁନ୍ଦର ସ୍ୱରୂପ ବି ଦେଖିବାକୁ ମିଳିବ, ସେଟା ମୁଁ ଭାବିନଥିଲି। ତା ସାଙ୍ଗରେ ଏତେ କ୍ରିଏଟିଭ୍ ପ୍ୟାଣ୍ଡେଲ, ଲାଗୁଥିଲା ଯେମିତି ଆର୍ଟ ଏକ୍ଜିବିସନ୍। ମୁଁ ଜାଣେନି ମୋ ମୋବାଇଲ କ୍ୟାମେରାରେ ଏସବୁ କେତେ ଆକୁରେଟ୍ କ୍ୟାପଚର୍ ହେଇଥିବ। ଆଉ ମୋତେ ଲାଗୁନି ମୁଁ ଯାହା ବି ଏକ୍ସପିରିଏନ୍ସ କଲି, ତାକୁ ନାହିଁ ମୁଁ ଶବ୍ଦରେ ଆଉ ନାହିଁ ଏଇ ଭିଡ଼ିଓ ଥ୍ରୁରେ ସବୁ କିଛି କହିପାରିବି। ତଥାପି ଚେଷ୍ଟା କରିବି ମୋ ଅନୁଭୂତିକୁ ମୁଁ ଏଇ ଛୋଟ ଭିଡ଼ିଓ ଆଉ କିଛି ଶବ୍ଦ ମାଧ୍ୟମରେ ଜଣାଇବାକୁ। ଏଇ ଦୁର୍ଗା ପୂଜା ଛୁଟିରେ ମୁଁ ଆଉ ମୋ ୱାଇଫ୍ ମିଶି ପ୍ଲାନ୍ କଲୁ କଲିକତା ବୁଲିବାକୁ ଯିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା। ଆମକୁ ସପ୍ତମୀ ପୂଜା ଆଗରୁ ଘରକୁ ଫେରିବାର ଥିଲା ଆଉ ଆମ ପାଖରେ ଥିଲା ମାତ୍ର 3 ଦିନ। ତ ଆମେ ଏଇ ଟ୍ରିପ୍ ପାଇଁ ପ୍ଲାନିଂ ଷ୍ଟାର୍ଟ କରିଦେଲୁ, ଯେମିତି କେ କେ ଦୁର୍ଗା ପୂଜା ପ୍ୟାଣ୍ଡେଲ ଯାଇ ହବ, କେ ରୁଟ୍ ଦେଇ ଯାଇ ହବ, ବେସିକାଲି ଯେତେ କମ୍ ଟାଇମ୍ରେ ଯେତେ ବେଶୀ ପ୍ୟାଣ୍ଡେଲ ବୁଲି ହବ। ଗୁଗଲ ମ୍ୟାପ୍ ସାହାଯ୍ୟରୁ 30ଟା ଭଲ ଭଲ ପ୍ୟାଣ୍ଡେଲ ବାଛିକି ଲିଷ୍ଟ ବନେଇଲୁ। ଏଥିରୁ ଅଧା ପ୍ୟାଣ୍ଡେଲ ବି ବୁଲି ପାରିଲେ ଆମ ଜର୍ଣ୍ଣି ସକ୍ସେସ୍ ହେବ ବୋଲି ମୋତେ ଲାଗୁଛି। ବାକି ଦେଖାଯାଉ, ଯାହା ମାଙ୍କ ଇଚ୍ଛା। ଆମେ 24 ତାରିଖ ସକାଳୁ ଟ୍ରେନ୍ ଧରି ହାୱଡ଼ା ଷ୍ଟେସନରେ ପହଞ୍ଚିଲୁ। ଆଉ ଷ୍ଟେସନରୁ ବାହାରିକି ଦେଖିଲୁ କି ଭିଡ଼! ତଥାପି ପୂଜା ପାଇଁ ସମସ୍ତଙ୍କ ଚେହେରାରେ ଗୋଟେ ଖୁସି, ସେଟା ଜଣା ପଡ଼ୁଥାଏ। ଆମେ ଫାଷ୍ଟ ହୋଟେଲରେ ଚେକ୍ ଇନ୍ କରି କଲେଜ ଷ୍ଟ୍ରିଟ୍ ପାଖରେ ଥିବା ଏହି 100 ବର୍ଷ ପୁରୁଣା ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲରେ ପହଞ୍ଚିଲୁ, ଯେଉଁଠି ଆଜି ବି କଦଳୀ ପତ୍ରରେ ଖାଦ୍ୟ ପରସନ୍ତି। ଏତେ ଟେଷ୍ଟି ଖାଇବାର ଆନନ୍ଦ ନେଇ ଆମେ ଆରମ୍ଭ କଲୁ ଆମ ଦୁର୍ଗା ପୂଜା ପ୍ୟାଣ୍ଡେଲ ବୁଲା। ମହାତ୍ମା ଗାନ୍ଧୀ ରୋଡରୁ ମେଟ୍ରୋ ଧରି ଆମେ ଆସି ପହଞ୍ଚିଗଲୁ ରବୀନ୍ଦ୍ର ସରୋବରରେ। ଏଇଠୁ ଅଳ୍ପ ବାଟ ଦୂରରେ ଥିଲା ଏହି ସୁନ୍ଦର ପ୍ୟାଣ୍ଡେଲ, ଯାହାର ନାଁ ଥିଲା ମୁଦିଆଳି କ୍ଲବ ଦୁର୍ଗା ପୂଜା। ଯେଉଁଠି ପହଞ୍ଚିଲା ପରେ ଆମେ କିଛି ଏମିତି ଦେଖିବାକୁ ପାଇଲୁ। ଆଳତି ଦୀପ ସେପ୍ର ପିଲାର ସାଙ୍ଗରେ ଉପରେ ପଦ୍ମଫୁଲ ଡିଜାଇନର ଝୁମର କଣ୍ଟିନ୍ୟୁ ରୋଟେଟ୍ କରୁଥିଲା। ଲାଗିଲା ଯେମିତି ମାଙ୍କର ଅହରହ ଆରତି ଚାଲିଛି। ସତରେ ଏମିତି କ୍ରିଏଟିଭିଟି, ସେଟା ପୁଣି ଦୁର୍ଗା ପୂଜା ପ୍ୟାଣ୍ଡେଲରେ, ମୁଁ ଆଜି ଯାଏଁ ଏଠି ଦେଖିନଥିଲି। ଆଉ ମାଙ୍କ ଏତେ ସୁନ୍ଦର ପ୍ରତିମା ଦେଖିବା ପାଇଁ ଲାଗିଥିଲା ଲମ୍ବା ଲାଇନ୍। ସୋ ଯେତିକି ପାରିଲି କିଛି ଭିଡ଼ିଓ ବନେଇ, ମାଙ୍କ ଆଶୀର୍ବାଦ ନେଇ ଆମେ ଆଗେଇଲୁ। ଯାହା କୁହ ଭାଇ, ୟାଠୁ ବେଷ୍ଟ ଆମ ପୂଜା ପ୍ୟାଣ୍ଡେଲ ବୁଲାର ଷ୍ଟାର୍ଟ ଆଉ କିଛି ହେଇପାରିନଥାନ୍ତା। ସେଇଠୁ ଆଉ ଟିକେ ବାଟ ଆଗେଇଛେ, ଆଉ ଗୋଟେ ନୂଆ ପ୍ୟାଣ୍ଡେଲ ଦେଖିଲୁ। ଏଟା ଅବଶ୍ୟ ଆମ ଲିଷ୍ଟରେ ନଥିଲା, ଫିର୍ ବି ଆମେ ଭାବିଲୁ ଟିକେ ବୁଲି ଆସିବା। ଆଉ ଭାଇ, ଏଠି ତ ପୁରା ମାଣବସା ଗୁରୁବାର ଭାଇବ ଆସୁଥିଲା। ମାଟି ଘର ଥିମ୍ରେ ତିଆରି ଏ ସୁନ୍ଦର ପ୍ୟାଣ୍ଡେଲ, ଯାହା ଭିତରେ ବିରାଜମାନ ଥିଲେ ମା ଦୁର୍ଗା। ସେଠୁ ଆମେ ଚାଲିଲୁ ବାଲିଗଞ୍ଜ ଦୁର୍ଗୋତ୍ସବ, ଯେଉଁଠି ଦୁର୍ଗା ପୂଜାର 75 ବର୍ଷର ଆନିଭର୍ସରୀ ଚାଲିଥିଲା। ରାଜଦରବାରରୁ ଇନ୍ସପାୟାର୍ଡ ଡେକୋରେସନ୍ ସାଙ୍ଗକୁ ଲାଇଟିଂଟା ବି ଜବରଦସ୍ତ ହେଇଥିଲା। ଭିଡ଼ ବି ଅସମ୍ଭାଳ ଥିଲା। ବହୁତ କଷ୍ଟରେ ଲୋକଙ୍କୁ ସାଇଡ୍ କରିକି ଆମେ ମାଙ୍କ ଦର୍ଶନ ତ ପାଇଲୁ, କିନ୍ତୁ ଗହଳି ପାଇଁ ଭିଡ଼ିଓଟା ଏତେ ଠିକ୍ ସେ ଉଠେଇ ହେଲାନି। ସେ ଯାହା ହଉ, ମାଙ୍କୁ ମୁଣ୍ଡିଆ ମାରି ଆମେ ଆଗେଇଲୁ। ସେଇଠୁ ଜଷ୍ଟ ଟିକେ ଆଗରେ ଥିଲା ଆଉ ଗୋଟେ ସୁନ୍ଦର ପ୍ୟାଣ୍ଡେଲ, ଶିବ ମନ୍ଦିର ଦୁର୍ଗା ଉତ୍ସବ। ମା ତାଙ୍କ ଅନ୍ୟ ରୂପ ମନସା ଦେବୀ ରୂପରେ ଏଠି ପୂଜିତ ହେଉଥିଲେ। ଆଉ ପୁରା ପ୍ୟାଣ୍ଡେଲଟା ସ୍ନେକ୍ ଥିମ୍ରେ ତିଆରି ହେଇଥିଲା। ଲାଇଟିଂ ଟିକେ କମ୍ ଥିଲା, ତ ଭିଡ଼ିଓ କ୍ୱାଲିଟି ହାଲକା କମ୍ ଲାଗୁଥିବ, କିନ୍ତୁ ବିଶ୍ୱାସ କର ଭାଇ, ମାଙ୍କ ପ୍ରତିମା ସହ ପୁରା ପ୍ୟାଣ୍ଡେଲଟା ବହୁତ ବଢ଼ିଆ ହେଇଥିଲା। ବାଟରେ ଦେଖିଲୁ ବେଙ୍ଗଲୀ ରାଜବାଡ଼ି ଥିମ୍ରେ ତିଆରି ହେଉଥିବା ଏଇ ପ୍ୟାଣ୍ଡେଲ, ଯେଟା କମ୍ପ୍ଲିଟ୍ ହେଇନଥିଲା। ତ ଆମେ ଆଗକୁ ଟିକେ ବଢ଼ିଲୁ ଯେ ଲାଗିଲା କେଦାରନାଥ ଆସି ପହଞ୍ଚିଗଲୁ। ଏଠୁ ମାଙ୍କ ଦର୍ଶନ କରି ଆମେ ପହଞ୍ଚିଗଲୁ ହିନ୍ଦୁସ୍ତାନ ପାର୍କ ଦୁର୍ଗା ପୂଜା ପ୍ୟାଣ୍ଡେଲରେ। କିନ୍ତୁ ଏଠି ବି କାମ କମ୍ପ୍ଲିଟ୍ ହେଇନଥିଲା। ଯାହା ହେଉ, ଫାଙ୍କ ଭିତରୁ ମାଙ୍କୁ ଦର୍ଶନ ଟିକେ ମିଳିଲା। ସେଠୁ ଆମେ ଆସି ପହଞ୍ଚିଲୁ ଗଡ଼ିଆହାଟ ମାର୍କେଟରେ, ଯାହା ପାଖରେ ଥିଲା ଏହି ସୁନ୍ଦର ପେଣ୍ଡେଲ, ହିନ୍ଦୁସ୍ତାନ କ୍ଲବ ଦୁର୍ଗା ପୂଜା। ରାଜକୀୟ ଥିମ୍ରେ ପ୍ରସ୍ତୁତ ଏହି ପେଣ୍ଡେଲ ଆଉ ତା ମଝିରେ ଥିଲେ ଦେବୀ ଦୁର୍ଗା। ସନ୍ଧ୍ୟାର ଚିକିମିକି ଲାଇଟ୍ରେ ଏସବୁ ଖୁବ୍ ସୁନ୍ଦର ଲାଗୁଥିଲା। ମାର୍କେଟ ପାଖରେ ଥିଲା ବୋଲି ଭିଡ଼ ବି ପ୍ରବଳ ଥିଲା। ସୋ ଆମେ ସେଠୁ ଆଗେଇଲୁ ଆଉ ଆସି ପହଞ୍ଚିଗଲୁ ତ୍ରିଧାରା ସମ୍ମିଳନୀ ଦୁର୍ଗା ପୂଜାରେ। ଲାଗୁଥିଲା ଏ ପେଣ୍ଡେଲଟା ଯେମିତି ପାହାଡ଼କୁ ଖୁଦେଇ କରି ତିଆରି ହେଇଛି। ଭିତରେ ଦେଖିଲୁ ଧ୍ୟାନ ମୁଦ୍ରାରେ ବିରାଜମାନ ମହାଦେବ ଆଉ ତାଙ୍କ ପାଖରେ ପ୍ରବାହିତ ହେଉଥିଲା ଏକ ଝରଣା। ମାଙ୍କ ଆସର ମନ୍ଦିର ବିମାନ ଆକାରରେ ହେଇଥିଲା ଆଉ ପ୍ରତିମା ଏମିତିକି ଆଖି ହିଁ ହଟୁନଥିଲା। ସେଠୁ ମେଟ୍ରୋ ଧରି ଆମେ ଆସି ପହଞ୍ଚିଲୁ ଯତୀନ ଦାସ ପାର୍କରେ ଆଉ ଷ୍ଟେସନର ଠିକ୍ ବାହାରେ ଆମେ ଦେଖିଲୁ ଏଇ ବ୍ୟୁଟିଫୁଲ୍ ପ୍ୟାଣ୍ଡେଲ, ହାଜରା ପାର୍କ ଦୁର୍ଗା ପୂଜା, ଯାହାର ଏ ବର୍ଷର ଥିମ୍ ଥିଲା କଳା ବା ଆର୍ଟ। ଲାଗିଲା ଭୁଲରେ କେଉଁ ଆର୍ଟ ଏକ୍ଜିବିସନରେ ପହଞ୍ଚିଗଲେ। ଏଠି ୟୁଜ୍ଡ ମେଟେରିଆଲ୍ସକୁ ନେଇ କି ବଢ଼ିଆ କ୍ରିଏଟିଭ୍ ଡିଜାଇନ୍ସ ତିଆରି ହେଇଥିଲା। କେଇଠି ମୋନାଲିସା, କେଇଠି ଚାର୍ଲି ଚାପ୍ଲିନ୍ ତ କେଇଠି ସାଲଭାଡର ଡାଲି। ଆଉ ପେଣ୍ଡେଲ ଭିତରେ ଯେବେ ମୁଁ ଏଣ୍ଟ୍ରି କଲି ନା ଭାଇ, ଆମେ ଦେଖିଲୁ ମାଙ୍କ ଏଇ ବିଶାଳ ପ୍ରତିମା। ଏତେ ବଡ଼ ଆଉ ଏତେ ସୁନ୍ଦର ମାଙ୍କ ମୂର୍ତ୍ତି, ତା ସହ ଡେକୋରେସନ୍ ମୁଁ ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି। କିଛି ସ୍ମୃତି ମୋବାଇଲରେ କ୍ୟାପଚର କରି ଆମେ ଆଗେଇଲୁ। ବର୍ଷାରେ ଭିଜି ଭିଜିକି ଆସିକି ପହଞ୍ଚେ। ଟ୍ରେନ୍ ଜର୍ଣ୍ଣି ସାଙ୍ଗକୁ ଏତେ ବାଟ ଚଲା ଆଉ ଦିନ ସାରାର ଯାତ୍ରାର ଥକା ପରେ ବି ମା ଦୁର୍ଗାଙ୍କ ଏତେ ସବୁ ସ୍ୱରୂପର ଦର୍ଶନ, ଏଇ କିଛି ପେଣ୍ଡେଲ ବୁଲା, ଆର ଥିମ୍ସ ଆଉ ଏ ସବୁର ଡିଟେଲ୍ କ୍ରିଏଟିଭିଟି ଦେଖିକି ମୋର ଏକ୍ସାଇଟମେଣ୍ଟ ଆଉ ବାକି ସବୁ ପେଣ୍ଡେଲ ବୁଲିବାର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା। ଆଉ ଏସବୁ ଦେଖି ମୁଁ ଫିଲ୍ କରୁଛି କି ମୋର ଦୁର୍ଗା ପୂଜାରେ ଏଥର କଲିକତା ଆସିବାର ଏଇ ଡିସିଜନଟା ୱାଜ୍ ୱର୍ଥ ଇଟ୍। ତ ସାଙ୍ଗମାନେ, ଆମ ପେଣ୍ଡେଲ ବୁଲାର ପ୍ରଥମ ଦିନ ଆମେ ଏଇଠି ସମାପ୍ତ କରୁଛେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସରେ ନିଶ୍ଚୟ ଜଣାଇବେ। ଦ୍ୱିତୀୟ ଦିନରେ ଆମେ କେଉଁ କେଉଁ ପେଣ୍ଡେଲ ବୁଲିଲୁ ଆଉ କେଉଁ ନୂଆ ଜାଗା ଦେଖିଲୁ, ସେଇଟା ନେକ୍ସଟ ଭିଡ଼ିଓରେ ଜଣାଇବୁ। ଏବେକା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।